ଦରକାର ପ୍ରେ ଦ ଲର୍ଡ କୁମାର ଆଜି ପ୍ରଭୁଙ୍କର ଗୌରବ ନିମନ୍ତେ ଆମେ ଏକ ଯାହାକି ଓଡ଼ିଶାର ଆଉ ପ୍ରଭୁଙ୍କ ଶ୍ରୀପଦ ଦ୍ୱାରା ଯେଉଁ ଗୀତ କଣେ କଣେ ପରିଚୟ ହୋଇଛି ଆଉ ସମସ୍ତେ ଶୁଣିପାରୁଛନ୍ତି ସେଇ ଗୀତ କାହିଁ ପାଗଳ ପରି ବୁଲୁଛୁ ସେଇ ଗୀତର ଭିଡ଼ିଓଟା ଆମେ ଦେବା ପାଇଁ ଆସିଛୁ ଯାହାକି ଭିଜୁଆଲ୍ କରିବୁ ରଥ ଉପରେ ଯିଏ ଚଢିଛନ୍ତି ସେ ହେଉଛି ସୁନାମ ସୁନାମ ଦେଖନ୍ତୁ ବିଜୟ ମାଝୀ ସାର୍